ପ୍ରେଜ୍ ଦ ଲର୍ଡ଼। ନମସ୍କାର ମୋର ପ୍ରିୟର ଭାଇ ଓ ଭଉଣୀ, ପ୍ରଭୁଙ୍କ ମହିମା ନିମନ୍ତେ ମୁଁ ସୁବୋଧ ବାଗ ଓ ଭାଇ ଜ୍ଞାନନନ୍ଦ ଏହି ଗୀତକୁ ଗାଇଛୁ ଏବଂ ସହଯୋଗ କରିଛନ୍ତି ଭାଇ ଶିଶଜିତ କର। ନିଶ୍ଚୟ ଆପଣଙ୍କୁ ଏହି ଗୀତ ଭଲ ଲାଗିବ। ଧନ୍ୟବାଦ। ପବିତ୍ର ଆତ୍ମା ଆସ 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 ଏ ସଭା ସ୍ଥାନେ, ପବିତ୍ର ଆତ୍ମା ଆସ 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 ଏ ସଭା ସ୍ଥାନେ। ଅଧିଷ୍ଠାନ ଆମରି ହୃଦୟ, ଅଧିଷ୍ଠାନ ଆମରି ହୃଦୟ, ପ୍ରଶଂସିବୁ ପବିତ୍ରତାରେ, ପବିତ୍ର ଆତ୍ମା ଆସ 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 ଏ ସଭା ସ୍ଥାନେ, ପବିତ୍ର ଆତ୍ମା ଆସ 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 ଏ ସଭା ସ୍ଥାନେ।
मने परिपूर्ण होई से विभु तुम नाम प्रत्येक क्षण पवित्र आत्मा आसो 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 ए सभा स्थाने अधिष्ठान आमरी हृदय अधिष्ठान आमरी हृदय प्रशंसिबु पवित्रता रे प्रशंसिबु पवित्रता रे पवित्र आत्मा आसो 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 ए सभा स्थाने पवित्र आत्मा आसो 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 ए सभा स्थाने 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 आसो आसो ए